ହାଇ ଫ୍ରେଣ୍ଡସ୍, ମୁଁ ଗୌତମ, ଜି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟା ଜବରଦସ୍ତ ଅଫର୍ ବିଷୟରେ ଜଣେଇବି। ତ ଯେଉଁ ଦୁଇଟା ଅଫର୍କୁ ଆପଣ ଆପ୍ଲିକେବୁଲ୍ କରିକି ଆପଣ ବହୁତ ସାରା ଇନକମ୍ କରିପାରିବେ ଏବଂ ତା ସହିତ ଆପଣ ରିଚାର୍ଜ ମଧ୍ୟ କରିପାରିବେ। ମାଗଣାରେ 25 ଟଙ୍କା ପର୍ଯ୍ୟନ୍ତ ରିଚାର୍ଜ କରିପାରିବେ ଆପଣଙ୍କ ଫୋନ୍ ନମ୍ବର୍ରେ, ଯେକୌଣସି ନମ୍ବର୍ରେ ବି, ଏବଂ ତା ସହିତ ଆପଣ ଅପ୍ ଟୁ 1000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଅର୍ନ କରିପାରିବେ। ତେଣୁ ଭିଡ଼ିଓକୁ ନିହାତି ଭାବରେ ଶେଷ ଦେଖିନିଅନ୍ତୁ, ତ ଯାହାଦ୍ୱାରା କି ଆପଣ ଏସବୁ ଅଫର୍କୁ ଭଲ ଭାବରେ ବୁଝିପାରିବେ ଏବଂ ଆପଣ ତାକୁ ଭଲ ଭାବରେ ଆପ୍ଲିକେବୁଲ୍ କରିପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫର୍ଟି ଆସିଛି ୟୁସି ମିନି ଆପ୍ଲିକେସନ୍ ତରଫରୁ। ତ ପ୍ଲେ ଷ୍ଟୋର୍ ଯଦି ଆପଣ ୟୁସି ମିନି ଆପ୍ଲିକେସନ୍କୁ ୟୁଜ୍ କରୁଛନ୍ତି, ତ ତାକୁ ଅନଇନଷ୍ଟଲ୍ କରି ଆଉ ଥରେ ପୁଣି ତାକୁ ଇନଷ୍ଟଲ୍ କରନ୍ତୁ। ପ୍ଲେ ଷ୍ଟୋର୍ ଯାଇକରି ୟୁସି ମିନି ଲେଖି ସର୍ଚ୍ଚ କରିଦେବେ, ତ ଆପଣ ୟୁସି ମିନି ଆପ୍ଲିକେସନ୍ ପାଖରେ ଯାଇ ପହଞ୍ଚିଯିବେ। ତ ଯେତେବେଳେ ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ଓପନ୍ କରିବେ, ତ ଆପଣ ସେମାନେ ଠିକ୍ କିଛି ଇଣ୍ଟରଫେସ୍ ଶୋ କରିବେ, ତାକୁ ସବୁ ଏଠି କଟ୍ କରିଦିଅନ୍ତୁ, ଆଲାଉ କରିଦିଅନ୍ତୁ। ଆଲାଉ କରିସାରିଲା ପରେ ଆଉ ଯାହା ବି କିଛି ମାଗୁଛି ଏଠି ଆସେପ୍ଟ ଏଗ୍ରି ଆଣ୍ଡ ଏଣ୍ଟର୍ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଏଗ୍ରି ଆଣ୍ଡ ଏଣ୍ଟର୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସେମାନେ ଠିକ୍ କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ମୁଁ ଏହି ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଛି, ତ ସିମ୍ପଲି ସେଇ ଲିଙ୍କ୍ଟିକୁ ପେଷ୍ଟ କରିକି ଆପଣ ଆଣିକି ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। ତ ଫ୍ରେଣ୍ଡ, ସେଇଟା ହେଉଛି ଭିଡ଼ିଓର ଫାଷ୍ଟ ଲିଙ୍କ୍ ଯେଉଁଟା ମୁଁ ଦେଇଛି। ସେ ଫାଷ୍ଟ ଲିଙ୍କ୍ ଉପରେ ଆପଣ ସେଇଟାକୁ ପ୍ରଥମେ କପି କରିଦିଅନ୍ତୁ। କପି କରିସାରିଲା ପରେ ଡାଇରେକ୍ଟ ଏଇଠି ଆଣିକି ସେଇଟାକୁ ପେଷ୍ଟ କରନ୍ତୁ। ତ ପେଷ୍ଟ କରିସାରିଲା ପରେ ଏଠି ସିମ୍ପଲି ଗୋ ଅପ୍ସନ୍ ଉପରେ କ୍ଲିକ୍ କରିବେ। ତ ଗୋ ଅପ୍ସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସାମ୍ନାରେ ଯେଉଁ ଅଫର୍ଟି ଏଥିରେ ଚାଲିଛି, ସେ ଅଫର୍ଟି ଆପଣ ସାମ୍ନାରେ ଶୋ କରିଯିବ। ତ ଅଫର୍ଟି ସିମ୍ପଲି ହେଉଛି ଆପଣ ଏଠି 25 ଟଙ୍କାର ରିଚାର୍ଜ ମାଗଣାରେ ନେଇପାରିବେ। ତ ଏଠି ଦେଖିବାର ତ ଅଫର୍ ପେଷ୍ଟ ଏଇଠି ସିମ୍ପଲି ଓପନ୍ ହୋଇଯାଇଛି। ତ ଏଠି ଦେଖିପାରୁଥିବେ, ତ ଫ୍ରେଣ୍ଡସ୍, ଅଫର୍ଟିକୁ ଯେତେବେଳେ ଆପଣ ଏଇଠି ଓପନ୍ ହେଇଯିବ ଟୋଟାଲି, ତ ଏଇଠି ଦେଖିପାରୁଥିବେ ଆପଣ ସେମାନେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ ଯେଉଁ ଲେଖା ହେଇଛି ଇନଭାଇଟ୍, ତ ଆପଣ ଇନଭାଇଟ୍ ଉପରେ କ୍ଲିକ୍ କରିକି ଆପଣ ସିମ୍ପଲି ଯାହାକୁ ଗୋଟେ ଇନଭାଇଟ୍ କରିଦିଅନ୍ତୁ, ତ ଯାହାକୁ ହ୍ୱାଟ୍ସଆପ୍ରେ ଯାହାକୁ ଗୋଟେ ଇନଭାଇଟ୍ କରିଦିଅନ୍ତୁ। ଇନଭାଇଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ହେଉଛି ଆପଣ ସାମ୍ନାରେ ଏଠି ଦେଖିପାରୁଥିବେ ଗୋଟେ କୋଡ଼୍ ଆପଣ ସାମ୍ନାରେ ଏଠି ଓପନ୍ ହୋଇଯିବ, ଅଟୋମେଟିକ୍ ସେଇଟା କୋଡ଼୍ ଓପନ୍ ହୋଇଯିବ, କିଛି ଟାଇମ୍ ୱେଟ୍ କରିବେ। ତ ଏଇ କୋଡ଼୍ଟି ଉପରେ ଦେଖିପାରୁଥିବେ ଲେଖା ହେଇଛି ୟୁ ଗଟ୍ RS 25 ପେଟିଏମ୍ କ୍ୟାସ୍ କୋଡ଼୍ ଫର୍ ମୋବାଇଲ୍ ରିଚାର୍ଜ। ତେଣୁ ଆପଣଙ୍କୁ ଏଇ କୋଡ଼୍ଟି ନେଇକରି ପେଟିଏମ୍ରେ ଯଦି ଆପଣ ସିମ୍ପଲି ରିଚାର୍ଜ କରୁଛନ୍ତି ଏବଂ ଭାବେ ପ୍ରୋମୋ କୋଡ଼୍ରେ ଯାଇକରି ଏଇ କୋଡ଼୍ଟିକୁ ପୁଟ୍ କରୁଛନ୍ତି, ତେଣୁ ଆପଣଙ୍କୁ 25 ଟଙ୍କା ପର୍ଯ୍ୟନ୍ତ ରିଚାର୍ଜ ଫ୍ରିରେ ମିଳିଯିବ। ତ ଏଇଠି ମୁଁ ମଧ୍ୟ ରିଚାର୍ଜ କରିଥିଲି, ଯାହାର ପ୍ରୁଫ୍ ମଧ୍ୟ ଆପଣଙ୍କୁ ସିମ୍ପଲି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ଏୟାରଟେଲ୍ ନମ୍ବର୍, ତ ଆପଣ ଯେକୌଣସି ନମ୍ବର୍ରେ ବି ରିଚାର୍ଜ କରିପାରିବେ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏୟାରଟେଲ୍ ଯେମିତି ଗୋଟେ ଭ୍ୟାଲିଡ଼ିଟି ଚାଲିଛି ଯେ ଆପଣଙ୍କୁ ପ୍ରତି ମାସରେ ଯାହା ହେଲେ ବି 23 ବା 35 କିଛି ରିଚାର୍ଜ କରିବାକୁ ପଡ଼ିବ, ତେଣୁ ଏଇଠି ମୁଁ 23 ଟଙ୍କା ରିଚାର୍ଜ କରିଥିଲି। ତ ଏଇଠି ଦେଖିବାର ଆପଣ ଯେତେବେଳେ ଆଣିକି ପ୍ରୋମୋ କୋଡ଼୍କୁ ଆପ୍ଲାଏ କରିବେ, ତ ଆପଣଙ୍କର ଏଇଠି ସକ୍ସେସଫୁଲି ଆପ୍ଲାଏଡ଼୍ ହୋଇଯିବ ଏବଂ ତାପରେ ଆପଣଙ୍କୁ ଇନଷ୍ଟାଣ୍ଟଲି କ୍ୟାସବ୍ୟାକ୍ ମିଳିଯିବ, ଯେଉଁଟାକି ଦେଖିପାରୁଥିବେ ମୋତେ ଏଇଠି ତଳେ ମୁଁ 23 ଟଙ୍କାର ରିଚାର୍ଜ କରିଥିଲି। ଦେଖିପାରୁଥିବେ ଉପରେ 7:22 ମୋତେ 7:22 AM ସକାଳେ ମୁଁ ରିଚାର୍ଜ କରିଥିଲି ଏବଂ 7:22 ମୋତେ କ୍ୟାସବ୍ୟାକ୍ ମଧ୍ୟ ମିଳିଯାଇଥିଲା। ତେଣୁ ଏ ଅଫର୍ଟିରେ ଆପଣ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ସେକେଣ୍ଡ ଅଫର୍ଟି ଆସିଛି ସିମ୍ପଲି ଫୋନ୍ପେ ତରଫରୁ। ତ ଫୋନ୍ପେ ଗୋଟେ ବଢ଼ିଆ ଅଫର୍ଟି ଲଞ୍ଚ କରିଛି। ତ ଏଠି ସିମ୍ପଲି ଫୋନ୍ପେ ଓପନ୍ କରିସାରିଲା ପରେ ଏଠି ଯାଆନ୍ତୁ ସିମ୍ପଲି ଅଫର୍ ସେକ୍ସନ୍କୁ। ତ ଅଫର୍ ସେକ୍ସନ୍ ଗଲା ପରେ ଆପଣଙ୍କୁ ସିମ୍ପଲି ସେ ଅଫର୍ଟି ଶୋ କରିବ। ତ ଏଠି ଦେଖିପାରୁଥିବେ ଗେଟ୍ ଏ ସ୍କ୍ରାଚ୍ କାର୍ଡ଼ ଅପ୍ ଟୁ, ଆପଣଙ୍କୁ ଏଠି 10ଟା ସ୍କ୍ରାଚ୍ କାର୍ଡ଼ ମିଳିଯିବ। ଆପଣ ଏଠି 10 ଜଣଙ୍କୁ ସେଣ୍ଡ କରୁଛନ୍ତି, 10ଟା ଡିଫରେଣ୍ଟ UPI ଆଇଡ଼ିକୁ ସେଣ୍ଡ କରୁଛନ୍ତି ଆପଣ। ଦେଖିପାରୁଥିବେ ମିନିମମ୍ ଆମାଉଣ୍ଟ ଯେଉଁଟାକି ରହିଛି 100 ଟଙ୍କା, ତେଣୁ ଆପଣଙ୍କୁ ଅପ୍ ଟୁ 1000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିଯିବ। ତ ଆପଣ ଯେମିତି ଜାଣିଥିବେ ଯେ ଫୋନ୍ପେ ସ୍କ୍ରାଚ୍ କାର୍ଡ଼ ସିଷ୍ଟମ୍ କରିଦେଇଛି ତେଜ୍ ଭଳିଆ, ତେଣୁ ଆପଣଙ୍କୁ 0ରୁ ଆରମ୍ଭ କରି 1000 ଟଙ୍କା ଭିତରେ ଯେକୌଣସି ଗୋଟେ ଆମାଉଣ୍ଟ ମିଳିଯିବ। ତ ଆପଣ ଗୋଟେ ଦିନରେ 10ଟା ଟ୍ରାନ୍ଜାକ୍ସନ୍ କରିପାରିବେ ବା ଆପଣ 10 ଦିନ ବି ଲଗାଇ ପାରିବେ, ବା ଆପଣ ଯେତେ ଦିନ ବି ତା'ର ଲଗାନ୍ତୁ, ଯାହାର କି ଦେଖିପାରୁଥିବେ ଆପଣ ଯେକୌଣସି ବି 10ଟା UPI ଡିଫରେଣ୍ଟ UPI ଆଇଡ଼ିକୁ ମନି ସେଣ୍ଡ କରିବେ, ତ ଆପଣଙ୍କୁ 100 ଟଙ୍କା ମିନିମମ୍ 100 ଟଙ୍କାର ଗୋଟେ ମନି ସେଣ୍ଡ କରିବାକୁ ପଡ଼ିବ। ତ ଯାହାଫଳରେ କି ଆପଣଙ୍କୁ ପର୍ ଟ୍ରାନ୍ଜାକ୍ସନ୍ରେ ଆପଣ ଗୋଟେ ଲେଖା ସ୍କ୍ରାଚ୍ କାର୍ଡ଼ ମିଳିଯିବ ଏବଂ ଆପଣ 10ଟା ସ୍କ୍ରାଚ୍ କାର୍ଡ଼ ଏମିତି ନେଇପାରିବେ, ତ ଯେଉଁଥିରେ କି ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଯେକୌଣସିଟା ବାଲାନ୍ସ ଉଠିପାରେ। ତ ଫ୍ରେଣ୍ଡସ୍, ଏଠି ଅଫର୍ ଲାଷ୍ଟ ଡେଟ୍ ମଧ୍ୟ ଦେଖିପାରୁଥିବେ 14 ଜାନୁଆରୀରୁ ଏ ଅଫର୍ଟି ଆରମ୍ଭ ହୋଇଛି ଏବଂ ଏ ଅଫର୍ ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ, ମାନେ ଆପଣଙ୍କ ପାଖରେ ଆହୁରି ତଥାପି 3-4 ଦିନ ରହିଛି, ତେଣୁ ଆପଣ ଏ ଅଫର୍ର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା ଆଜିରେ ଏଇ ଦୁଇଟି ଅଫର୍ଟି। ତେଣୁ ଆଶା କରୁଛି ଆପଣଙ୍କୁ ଏଇ ସବୁ ଅଫର୍ ଭଲ ଲାଗିଥିବ। ତେଣୁ ଆପଣଙ୍କୁ ଏତେ ଅଫର୍ ସବୁ ଭଲ ଲାଗିଛି, ତେଣୁ ନିହାତି ଅଫର୍କୁ ଆପ୍ଲିକେବୁଲ୍ କରନ୍ତୁ ଏବଂ ତା ସହିତ ଆପଣ ମଧ୍ୟ କିଛି ରିଚାର୍ଜ କରିଦିଅନ୍ତୁ ବା କିଛି ଆପଣ କ୍ୟାସବ୍ୟାକ୍ ଅର୍ନ କରିପାରିବେ। ଏବଂ ଏଇ ଭିଡ଼ିଓକୁ ନିହାତି ଭାବରେ ଆପଣ ସବୁ ଫ୍ରେଣ୍ଡ ସର୍କଲ୍ରେ ସେୟାର କରନ୍ତୁ, ତ ଯାହାଫଳରେ କି ସେମାନେ ମଧ୍ୟ ଏହି ସବୁ ଅଫର୍ର ଲାଭ ଉଠାଇ ପାରିବେ। ତ ବାସ୍ ଏତିକି ଥିଲା ଆଜିର ଭିଡ଼ିଓଟି। ତ ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।